ଏ ଗୁମ୍ଫା ଭିତରେ ଛେଳି କି ଠେକୁଆ କିଛି ଶିକାର ନିଶ୍ଚୟ ମିଳିଯିବେ। କିଛି ଶିକାର ପାଇବା ଆଶାରେ ବିଲୁଆଟି ସେହି ଗୁମ୍ଫା ଭିତରେ ପଶିଗଲା। ସେ ଜାଣିନଥିଲା ଯେ ସେହି ଗୁମ୍ଫା ଭାଲୁର ଗୁମ୍ଫା ବୋଲି। ବିଲୁଆର ଟପ୍ ଟପ୍ ପାଦ ଶବ୍ଦ ଶୁଣି ଭାଲୁର ସ୍ତ୍ରୀ ଗର୍ଜନ କରି କହିଲା, ଆରେ କିଏ ରେ ତୁ? ତୋର ତ ବଡ଼ ସାହସ, ମୋର ବିନା ଅନୁମତିରେ ମୋ ଗୁମ୍ଫାକୁ ପଶି ଆସୁଛୁ। ହଉ, ଭଲ ହେଲା, ଆଉ ଏ ବର୍ଷା ପାଗରେ ଆଉ ଗୋଟେ ବି ଶିକାର ମିଳିଗଲା। ହେ ଭଗବାନ, ମୁଁ ଏବେ କଣ କରିବି? ଭୁଲରେ ଭାଲୁ ଗୁମ୍ଫାକୁ ଚାଲି ଆସିଲି। ନାହିଁ, ମତେ କିଛି ଉପାୟ ବାହାର କରିବାକୁ ପଡିବ, ନହେଲେ ଏ ଭାଲୁର ସ୍ତ୍ରୀ ମତେ ଜମା ଛାଡ଼ିବନି। ଏପଟେ ଭୋକ, ସେପଟେ ମରଣ ମୁହଁରେ। ନାହିଁ ନାହିଁ, ମତେ କିଛି କରିବାକୁ ପଡିବ। ଆଉ ଠିକ୍ ସେତିକି ବେଳେ ବିଲୁଆର ମୁଣ୍ଡକୁ ଏକ ଉପାୟ ଦିଶିଲା। ଆରେ, ମୁଁ ତ ଆସିବା ବେଳେ ଭାଲୁ ବାହାରକୁ ଯାଉଥିଲା, ତା ମାନେ ଭାଲୁ ଗୁମ୍ଫାରେ ନାହିଁ। ଏ ସୁଯୋଗ ହାତଛଡ଼ା ନ କରି ମତେ ଯେମିତି ହେଲେ ଭାଲୁର ସ୍ତ୍ରୀକୁ ବୋକା ବନାଇ ଗୋଟେ ଠେକୁଆ ଧରି ଯିବାକୁ ହେବ। ହଁ, ଏ ଠେକୁଆକୁ ଦେଖି ମୋ ପାଟିରୁ ଲାଳ ନିଗିଡ଼ିଲାଣି, ଆଉ ଭୋକ ସମ୍ଭାଳି ହେଉନି। ଏମିତି କିଛି ଉପାୟ ଭାବି ବିଲୁଆ ଭାଲୁର ସ୍ତ୍ରୀକୁ କହିଲା,